ଦିନକୁ ଦିନ ତିକ୍ତ ହେବାରେ ଲାଗିଛି ହାତୀ ମଣିଷ ଭିତରେ ଥିବା ସମ୍ପର୍କ। ଜଙ୍ଗଲ କ୍ଷୟ ହେବାରୁ ଏବେ ଜନବସତି ମୁହାଁ ହେଉଛନ୍ତି ହାତୀ। କେତେବେଳେ ହାତୀ ମଣିଷ ଲଢ଼େଇ ହେଉଛି ଏହା ଦେଖିବାକୁ ମିଳୁଛି। ତେବେ ଏହି ସମୟରେ ହାତୀ ଐତିହ୍ୟ ପ୍ରାଣୀ ହାତୀର ସୁରକ୍ଷା ପାଇଁ କେନ୍ଦ୍ର ସରକାର କୁହନ୍ତୁ ରାଜ୍ୟ ସରକାର କୁହନ୍ତୁ ଅନେକ ପଦକ୍ଷେପ ନେଉଛନ୍ତି। ତେବେ ବିଶ୍ୱ ହସ୍ତୀ ଦିବସ ଅବସରରେ ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣୀ ବନାଞ୍ଚଳର ହାତୀ ଜଗୁଆଳି ଅନୟ କୁମାର ସାମଲଙ୍କୁ ଛତିଶଗଡ଼ର ରାଜଧାନୀ ରାୟପୁରଠାରେ ଗଜ ଗୌରବର ସମ୍ମାନ ମିଳିଛି। ହାତୀଙ୍କ ଗତିବିଧି ଉପରେ ଲକ୍ଷ୍ୟ ରଖିବା ଏବଂ ହାତୀଙ୍କ ବଂଶ ସୁରକ୍ଷିତ ରଖିବା ବଂଶ ବୃଦ୍ଧି କରିବା ପାଇଁ ତାଙ୍କୁ ଏହି ଗଜ ଗୌରବ ସମ୍ମାନ ମିଳିଛି ବିଶ୍ୱ ହସ୍ତୀ ଦିବସ ଅବସରରେ। ତ ଆମେ ପ୍ରଥମେ ତାଙ୍କୁ କୃତଜ୍ଞତା ଜଣାଇବା। ଦେଖିପାରୁଥିବେ ମୋ ପାଖରେ ଅଛନ୍ତି ଇଏ ହେଉଛନ୍ତି ସେହି ହାତୀ ଜଗୁଆଳି ଅନୟ କୁମାର ସାମଲ। ତାଙ୍କୁ ଆମେ ପ୍ରଥମେ କୃତଜ୍ଞତା ଜଣାଇବା ଯେ ଆପଣଙ୍କୁ ଏହି ଗଜ ଗୌରବ ସମ୍ମାନରେ ସମ୍ବର୍ଦ୍ଧିତ କରୁଛନ୍ତି ଭାରତ ସରକାର। ତ ଆପଣ କେତେ ଖୁସି ଅଛନ୍ତି? ମୁଁ ବହୁତ ଖୁସି ଅଛି। ଏହା ମୁଁ ବହୁତ ଖୁସି ଅଛି ମୋତେ ହାତୀର ଗଜ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଛି, ଯାହାକି ଆମର ରେଞ୍ଜ ଅଫିସର ଏବଂ ଏସ୍ଏଫ୍ ସାର୍ ଶ୍ରୀଯୁକ୍ତ ନୀଳମାଧବ ସାହୁ ଏବଂ ଆମର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଯଜ୍ଞଦତ୍ତ ପତିଙ୍କ ଉତ୍ସାହକ୍ରମେ ଭାରତ ସରକାରଙ୍କୁ ସୁପାରିଶ କ୍ରମେ ମୋତେ ଗଜ ଗୌରବର ସମ୍ମାନ ମିଳିଛି। ମୁଁ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଶ୍ରୀ ବିଷ୍ଣୁଦେବ ସାଏ ଏବଂ କେନ୍ଦ୍ରମନ୍ତ୍ରୀ ଭୂପିନ୍ଦର ଯାଦବ ଏବଂ ଜଙ୍ଗଲମନ୍ତ୍ରୀ ଛତିଶଗଡ଼ କେଦାର କାଶ୍ୟପଙ୍କ ଦ୍ୱାରା ସମ୍ମାନିତ ହୋଇଛି ଛତିଶଗଡ଼ର ରାଜଧାନୀ ରାୟପୁରଠାରେ। ମୁଁ ବହୁତ ନିଜକୁ ଗର୍ବ ଓ ଗୌରବାନ୍ୱିତ ଅନୁଭବ କରୁଅଛି। ଏହା ଦୀର୍ଘ 15 ବର୍ଷର କାର୍ଯ୍ୟକ୍ରମର ଫଳ ମୋତେ ମିଳିଛି ବୋଲି ମୁଁ ନିଜକୁ ନିଜେ ଅନୁଭବ କରୁଛି। ଏହା ମୋର ସ୍କ୍ୱାଡ଼ ଭାଇମାନଙ୍କର ସାହାଯ୍ୟ କ୍ରମେ ମୋତେ ହାତୀର ସୁରକ୍ଷାର ଦାୟିତ୍ୱରେ ନିଜକୁ ନିୟୋଜିତ କରିଅଛି। ହାତୀ କିପରି ରାସ୍ତାରେ କିଛି ଆଘାତ ନହେବେ, ସୁରକ୍ଷିତ ଭାବରେ ପାର ହେବେ ଏବଂ ଟ୍ରେନ୍ ଲାଇନ୍ରେ କିପରି ପାର ହେବେ, କିଭଳି ମଣିଷମାନଙ୍କୁ ହାତୀର କିଛି ଆଘାତ ନ କରିବ ତାହାର ସୁରକ୍ଷା, ହାତୀର ସୁରକ୍ଷା ଏବଂ ଫସଲ ଜମିର ସୁରକ୍ଷା ସବୁ ପ୍ରକାର ଦାୟିତ୍ୱ ସ୍ୱଚ୍ଛର ରୂପରେ ପାଳନ କରିଥିବାରୁ ମୋତେ ଆମର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଯଜ୍ଞଦତ୍ତ ପତି ସାର୍ ଏବଂ ଆମର ବନାଞ୍ଚଳ ଅଧିକାରୀ ଶ୍ରୀ ନୀଳମାଧବ ସାହୁଙ୍କର ଉତ୍ସାହକ୍ରମେ ଏ କାର୍ଯ୍ୟକ୍ରମକୁ ଆଗେଇ ନେଇ ମୋତେ ଏପରି ପୁରସ୍କାର ମିଳିଛି। ମୁଁ ଯାହାଫଳରେ ବହୁତ ଗର୍ବ ଓ ଗୌରବାନ୍ୱିତ ନିଜକୁ ଅନୁଭବ କରୁଅଛି। ତ ଜଙ୍ଗଲ ବିଭାଗରେ ଆପଣ ଦୀର୍ଘ 15 ବର୍ଷ ଧରିକି ହାତୀ ଜଗୁଆଳି ଭାବରେ କାର୍ଯ୍ୟ କରୁଛନ୍ତି। ଯେତେବେଳେ ଖବର ଆସିଲା ଯେ ଆପଣଙ୍କୁ ଗଜ ଗୌରବ ସମ୍ମାନ ମିଳିବ, କାରଣ ଭାରତ ସରକାରଙ୍କ ଦ୍ୱାରା ମନୋନୀତ ହୋଇଛନ୍ତି 4 ଜଣ ବ୍ୟକ୍ତିଙ୍କୁ ହାତୀ ଜଗୁଆଳି ଭାବରେ ସମ୍ବର୍ଦ୍ଧିତ କରାଯିବ ବିଶ୍ୱ ହସ୍ତୀ ଦିବସ, ତ ଆପଣ ଯେତେବେଳେ ଆପଣଙ୍କ ନାଁଟି ପାଇଲେ ଯେ ଆପଣ ପାଉଛନ୍ତି, ତ ସେତେବେଳେ କେତେ ଖୁସି ଲାଗିଲା? ନିଜକୁ ବହୁତ ଖୁସି ଲାଗିଲା, ବହୁତ ମୋତେ ଖୁସି ଲାଗିଲା। ସାଙ୍ଗରେ ଆମର ରେଞ୍ଜରେ ରେଞ୍ଜ ଷ୍ଟାଫ୍ ଏବଂ ସାର୍ ସହିତ ମୋତେ ଖୁସିରେ ଉତ୍ସାହରେ କହିଲେ ତୋତେ ଗଜ ଗୌରବର ସମ୍ମାନ ମିଳିବ, ତୁମେ ରାୟପୁର ଯିବ, ଏହା ଖୁସିର ଖବର। ଆମେ ବହୁତ ବର୍ଷ ହେଲା 15 ବର୍ଷ ହେଲା ସ୍ୱଳ୍ପ ଦରମାରେ ଖଟି ଆସୁଥିଲୁ, ଯାହା ହଉ ଗୋଟେ ଆଜି ଗୋଟେ ପୁରସ୍କାର ମିଳିବାକୁ ଯାଉଛି, ପୁରସ୍କାର ମିଳିବ, ଏଥିପାଇଁ ବହୁତ ଖୁସି ଅଛୁ। ତ ଆଠଗଡ଼ ବନଖଣ୍ଡ ହେଉଛି ଏକ ହାତୀ ଉପଦ୍ରବ ଅଞ୍ଚଳ, ତ ଏଇ ଉପଦ୍ରବ ଅଞ୍ଚଳରେ ଆପଣ କିଭଳି ଭାବରେ ହାତୀଙ୍କ ଗତିବିଧି ଉପରେ ଲକ୍ଷ୍ୟ ରଖୁଥିଲେ, ହାତୀଙ୍କ ସୁରକ୍ଷା କରୁଥିଲେ ଏବଂ ତାଙ୍କ ବଂଶ ବିସ୍ତାର କିଭଳି ଭାବରେ କରୁଥିଲେ ଯେ ଆପଣ ଆଜି ଏଇ ସମ୍ମାନର ଅଧିକାରୀ ହୋଇପାରିବେ? ହାତୀ ଆମର ଆସନ୍ତି ଚନ୍ଦକାରୁ, ସେ ଆସିବେ ପ୍ରଥମେ ଆସନ୍ତି ଆଠଗଡ଼ ରେଞ୍ଜ, ଆଠଗଡ଼ ରେଞ୍ଜରୁ ପାସ୍ କରି ଆସିବେ ଆମର ଖୁଣ୍ଟୁଣୀ ରେଞ୍ଜ। ହାତୀ କେଉଁଠି ରହିଲେ ଆମେ ଦିନସାରା ତାଙ୍କର ଗତିବିଧି ଲକ୍ଷ୍ୟ କରିବୁ, ସନ୍ଧ୍ୟାବେଳକୁ ହାତୀ ଫସଲ ଜମିଯିବେ ତାକୁ ଲକ୍ଷ୍ୟ କରିବୁ, କେତେବେଳେ ରାସ୍ତା ଉପରକୁ ଚଢ଼ି ଯାଉଥିବେ ତାକୁ ଲକ୍ଷ୍ୟ କରିବୁ। ଆମର ଷ୍ଟାଫ୍ ସ୍କ୍ୱାଡ଼, ଆମ ସାର୍, ଆମ ଫରେଷ୍ଟ ଭାଇମାନେ, ଆମର ସ୍କ୍ୱାଡ଼ ଭାଇମାନେ, ଆମ ଗାର୍ଡ଼ ଭାଇମାନେ ସମସ୍ତେ ମିଶି ଆମର ଚାରିକରେ ତାକୁ ଦେଖି ଲକ୍ଷ୍ୟ କରି ଦିନରେ କିଛି ଆମର ସେପଟେ ରହିବେ, ଦିନରେ ଯେଉଁ ଜଙ୍ଗଲରେ ହାତୀ ରହିଲେ ତା'ର ଚାରିକରେ ଜଗି ରହିବେ, କ୍ୟାମ୍ପ ପଡ଼ିକି ରୋଷେଇ କରି ଖାଇକି ରହିବୁ। ନିହାତି ସ୍ୱଳ୍ପ ଦରମାରେ ଏତକ କରି ଆମେ ଆମର ଜୀବନଯାପନ କରିଆସୁଥିଲୁ ଜଗିକି ହାତୀ। ଛୁଆ ଜନ୍ମ କଲେ ହାତୀକି ନିହାତି ସୁରକ୍ଷା ଦେବାକୁ ପଡ଼ିବ, ଯେ ଛୋଟ ଛୁଆକୁ ନେଇ କିପରି ଯିବ ହାତୀ, ତା'ର ପାଖେପାଖେ ରହିବାକୁ ପଡ଼ୁଥିଲା, ହାତୀର ପାଖେପାଖେ ରହିବାକୁ ପଡ଼ିବ, ହାତୀ କେତେବେଳେ ହାତୀ କେଉଁ ଯାଏଁ ଯାଉଛି ସେଠୁ ଫେରିବ ତାକୁ ଜଗିକି ରଖି ଦିନରାତି 24 ଘଣ୍ଟା ଆମକୁ ତା'ର ଜଗାରଖା କରିବାକୁ ପଡ଼ୁଥିଲା। ପ୍ରଥମେ ଆମର ଯଜ୍ଞଦତ୍ତ ପତି ସାର୍, ଆଠଗଡ଼ ବନଖଣ୍ଡ ଅଧିକାରୀ ଆମର ନୀଳମାଧବ ସାର୍, ଆମର ଖୁଣ୍ଟୁଣୀ ଇନଚାର୍ଜ ଏସ୍ଏଫ୍ ସାର୍ ଏବଂ ଆମର ସ୍କ୍ୱାଡ଼ ଭାଇମାନେ, ଆମର ଫରେଷ୍ଟ ସାର୍ମାନେ ଏବଂ ଗାର୍ଡ଼ ସାର୍ମାନେ ସମସ୍ତଙ୍କୁ, ଆଠଗଡ଼ ବନଖଣ୍ଡ ତରଫରୁ ସମସ୍ତଙ୍କୁ ମୋର କୃତଜ୍ଞତା ଆଜ୍ଞା। ତ ଯେଉଁଭଳି ଭାବରେ ଶୁଣୁଥିଲେ ଇଏ ହେଉଛନ୍ତି ହାତୀ ଜଗୁଆଳି ଅନୟ କୁମାର ସାମଲ, ତ
ତାଙ୍କର ହାତୀଙ୍କ ଗତିବିଧି ଉପରେ ଲକ୍ଷ୍ୟ ରଖିବା ଏବଂ ହାତୀଙ୍କ ସୁରକ୍ଷା ଏବଂ ହାତୀଙ୍କ ବଂଶବୃଦ୍ଧି କିଭଳି ଭାବରେ ଆଠଗଡ଼ ଅଞ୍ଚଳରେ ହେବ ସେଥିପାଇଁ ତାଙ୍କୁ ଭାରତ ସରକାରଙ୍କ ପରିବେଶ ଜଳବାୟୁ ବିଭାଗ ପକ୍ଷରୁ ଗଜ ଗୌରବର ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଛି। ତ ଆମ ପାଖରେ ଅଛନ୍ତି ଖୁଣ୍ଟୁଣୀ ବନାଞ୍ଚଳ ଅଧିକାରୀ ନୀଳମାଧବ ସାହୁ, ତାଙ୍କଠୁ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ କାର୍ଯ୍ୟ କରୁଥିଲେ ଅନୟ କୁମାର ସାମଲ, ତାଙ୍କୁ ଏହି ପୁରସ୍କାରରେ ସମ୍ବର୍ଦ୍ଧିତ କଲେ ଭାରତ ସରକାର, କ'ଣ କହିବେ ଆଜି ଯେଉଁ ଆପଣଙ୍କର ଜଣେ କର୍ମଚାରୀ ମିଳିଛି ଗଜ ଗୌରବ ସମ୍ମାନ? ଶ୍ରୀ ଅନୟ କୁମାର ସାମଲ ଆମର ଏଠି ପାରାଫାଷ୍ଟ ୱାର୍କର ହିସାବରେ 2015 ବର୍ଷ ହେଲା କାର୍ଯ୍ୟ କରି ଆସୁଛନ୍ତି ଖୁଣ୍ଟୁଣୀ ବନାଞ୍ଚଳରେ। ଆଠଗଡ଼ ବନଖଣ୍ଡ ଏକ ହାତୀପ୍ରବଳ ଅଞ୍ଚଳ, ସେଥିରେ ଖୁଣ୍ଟୁଳି ମଧ୍ୟ ଗୋଟେ ହାତୀପ୍ରବଳ ଅଞ୍ଚଳ। ଖୁଣ୍ଟୁଳି ବନାଞ୍ଚଳ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ, ଏଠି ଇଣ୍ଡଷ୍ଟ୍ରି ବିଭିନ୍ନ ରହିବା ସହିତ ରେଳ ଧାରଣା ଓ ଜାତୀୟ ରାଜପଥ ଯାଇଅଛି, ଏଣୁ ହାତୀମାନଙ୍କର ଚଳପ୍ରଚଳରେ ବହୁତ ଅସୁବିଧା ହେଉଛି। ତାକୁ ଆମର ଅନୟ କୁମାର ସାମଲ ତାଙ୍କର ଦଳ ସହିତ ଯାଇ ଷ୍ଟାଫ୍ଙ୍କ ସହାୟତାରେ ବିଭିନ୍ନ ଅସୁବିଧା ସମ୍ମୁଖୀନ କରି ହାତୀକୁ ସୁରକ୍ଷା ଦେଇଛନ୍ତି। ଏହି ସୁରକ୍ଷା ଯୋଗୁଁ ତାଙ୍କୁ ଆମ ବନଖଣ୍ଡ ତରଫରୁ ନୋମିନେଟ୍ କରାହୋଇଥିଲା। ଏହା ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇ କେନ୍ଦ୍ର ସରକାରଙ୍କର ସ୍ୱୀକୃତି ପାଇ ସିଏ ଅଗଷ୍ଟ 12 ହାତୀ ଦିବସରେ ରାୟପୁରଠାରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜଙ୍ଗଲ ବିଭାଗର ଓ ମୁଖ୍ୟମନ୍ତ୍ରୀ ଛତିଶଗଡ଼ଙ୍କ ତରଫରୁ ଦ୍ୱାରା ସିଏ ପ୍ରାଇଜ୍ ପାଇଛନ୍ତି। ସିଏ ତାର ମୋମେଣ୍ଟୋ ସହିତ 50,000 ଟଙ୍କା ଆର୍ଥିକ ରାଶି ମଧ୍ୟ ପାଇଛନ୍ତି। ଏହା ତାଙ୍କୁ ଉତ୍ସାହ ଯୋଗାଇବ ବୋଲି ଆମେ ଆଶା କରୁଅଛୁ। ଆମେ ତ ଜାଣିଥିଲୁ ସିଏ ଏହା ପାଇଁ ଯୋଗ୍ୟ, ସିଏ ବିଭିନ୍ନ କଷ୍ଟ ପଡ଼ି କାମ କରିଛନ୍ତି, ତାଙ୍କେ ଯୋଗ୍ୟ ପାଇବା କଥା। ଆମେ ଯେଇ ସିଏ ଯେଉଁ ପ୍ରାଇଜ୍ଟା ପାଇଲେ ଏ ତାଙ୍କୁ ଉତ୍ସାହ ଯୋଗାଇବା ସହାୟକ ସହିତ ଅନ୍ୟ ଯେଉଁ ଭାଇମାନେ କାମ କରୁଛନ୍ତି ତାଙ୍କୁ ମଧ୍ୟ ଉତ୍ସାହ ଯୋଗାଇବ, ଯାହାଫଳରେ ଆମର ପରିଚାଳନା ଠିକ୍ ହାତୀ ପରିଚାଳନା ଠିକ୍ ଭାବରେ ହୋଇପାରିବ। ଯେଉଁଭଳି ଭାବରେ ଶୁଣୁଥିଲେ ଐତିହ୍ୟ ପ୍ରାଣୀ ଏବେ ହାତୀ ତା'ର ବଂଶ ଲୋପ ପାଇବାକୁ ଯାଉଛି, ଆଉ ଠିକ୍ ଏହି ସମୟରେ ଖୁଣ୍ଟୁଣୀ ବନାଞ୍ଚଳର ହାତୀ ଜଗୁଆଳି ଅନୟ କୁମାର ସାମଲ ହାତୀଙ୍କ ବଂଶବୃଦ୍ଧି ଏବଂ ତାଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି, ତାଙ୍କୁ ଭାରତ ସରକାରଙ୍କ ପରିବେଶ ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ଗଜ ଗୌରବର ସମ୍ମାନ ସମ୍ବର୍ଦ୍ଧିତ କରାଯାଇଛି। ତେବେ ଅନୟ କୁମାର ସାମଲ ଅନ୍ୟ ହାତୀ ଜଗୁଆଳିମାନଙ୍କ ପାଇଁ ଏବେ ଉଦାହରଣ ପାଲଟିଛନ୍ତି। ଖୁଣ୍ଟୁଣୀରୁ ସନ୍ତୋଷ କୁମାର ବାରିକ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।